ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ୍ତିହରାୟତଃ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ପ୍ରେମୀ ମୋର ଓଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ନାଗାଲାଣ୍ଡରେ ଯେଉଁମାନେ ସୁଦୂର ଓଡ଼ିଶାରୁ ଆସି ନାଗାଲାଣ୍ଡରେ ଅଛନ୍ତି, ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆସନ୍ତା ଏପ୍ରିଲ 1ରେ ଉତ୍କଳ ଦିବସ କାର୍ଯ୍ୟକ୍ରମ ନାଗାଲାଣ୍ଡରେ ହେବାକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମ କି ଆମର ମହାମହିମ ଗଭର୍ଣ୍ଣର ଶ୍ରୀ ଲାଲ ଗଣେଶନ ନାଗାଲାଣ୍ଡରୁ ଆମକୁ ଇନଭାଇଟ୍ କରିଛନ୍ତି ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ, ଏବଂ ଆମର ଭାଇମାନଙ୍କ ସହଯୋଗରେ ଆମେ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଚିଠି ଲେଖିଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଏବଂ ମୁଁ ଧନ୍ୟବାଦ ଜଣାଇବି ଯେ କି ଆମର ଯେ ଡ୍ୟାନ୍ସରେ ଡ୍ୟାନ୍ସ ପ୍ରୋଗ୍ରାମ ଯେଉଁ ଆସୁଛି, ଓଡ଼ିଶୀ ଡ୍ୟାନ୍ସ, ଚାଉ ଡ୍ୟାନ୍ସ ଏବଂ ସମ୍ବଲପୁରୀ ଡ୍ୟାନ୍ସ, ସେ ଡ୍ୟାନ୍ସରେ ଯେ ଅଛନ୍ତି ମୁଖ୍ୟ ମୁଖ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ସେ ହେଲେ ଆମର ସ୍ମୃତିମୟୀ ସ୍ୱାଇଁ। ତାଙ୍କ ଉଦ୍ୟମରେ ଏବଂ ଡାଇରେକ୍ଟୋରେଟ୍ରେ ଡାଇରେକ୍ଟରଙ୍କର ଉଦ୍ୟମରେ ଏବଂ ମୋହନ ମାଝୀ ଶ୍ରୀ ଚିଫ୍ ମିନିଷ୍ଟରଙ୍କ ଉଦ୍ୟମରେ ସେମାନେ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ପ୍ରୋଗ୍ରାମ କରିଛନ୍ତି, ଆମର ନାଗାଲାଣ୍ଡରେ ଥିବା ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରୁଛି ଏଭଳି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ସମସ୍ତେ ଉତ୍କଳ ଦିବସ ପାଳନ କରନ୍ତୁ। ଏ ଓଡ଼ିଶାର ଗୌରବ, ଓଡ଼ିଶାର ଇତିହାସ, ଓଡ଼ିଶାର ଯେଉଁ ସାଂସ୍କୃତିକ ଆଧ୍ୟାତ୍ମିକ ଜଗନ୍ନାଥଙ୍କର ଭାବନାକୁ ନେଇ ଆମେ ସମାଜକୁ ଆଗକୁ ବଢ଼ାଇବୁ, ଏବଂ ଆମର ଉଦ୍ଦେଶ୍ୟ ରହିବ ଯେ କେମିତି ଆମେ ଯେ ଓଡ଼ିଆ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ୍ କରିବୁ ଏବଂ ଗାର୍ଲସ ଚାଇଲ୍ଡ ଏଜୁକେସନକୁ ଆଗକୁ ବଢ଼ାଇବୁ, ଏବଂ ଯେ ଆମର ଯେଉଁ ଭାଇ ଭାଇଙ୍କ ଭିତରେ ଯେଉଁ ସହଯୋଗ, ଭାଇମାନଙ୍କ ଭିତରେ ଯେଉଁ ସ୍ନେହ ସହାନୁଭୂତିକୁ ଆଗକୁ ନେବୁ, ଏବଂ ଏହି ଉତ୍କଳ ଦିବସ ସବୁ ଜାଗାରେ ପାଳନ କରନ୍ତୁ। ସେଥିପାଇଁ ଆମର ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଯେ ମାତୃଭୂମି ଓଡ଼ିଶା, ମାତୃଭାଷା ଓଡ଼ିଆ, ତାକୁ ସମସ୍ତେ ଜାଣିବା ଦରକାର ଏବଂ ସମସ୍ତଙ୍କ ମୁଖରେ ଏହା ପ୍ରଚାର ପ୍ରସାର ହେବା ଦରକାର, ଯେ କି ଆମର ଯେଉଁ ସାହସୀ ସଂଗ୍ରାମୀମାନେ, ଯୋଦ୍ଧାମାନେ ସେମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ସବୁ ବର୍ଷ 2 ବର୍ଷ ହେଲା ମଧ୍ୟ ଆମେ କରିଆସୁଛୁ, ଏବଂ ଏଭ୍ରି ଇୟର୍ସ ମଧ୍ୟ ଏ କାର୍ଯ୍ୟକ୍ରମ କରି ଚାଲିଲେ ଆମର ଓଡ଼ିଆ ସମାଜ ଆଗକୁ ବଢ଼ିବ ଏବଂ ଓଡ଼ିଆର ସଂସ୍କୃତି ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତେଣୁ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି ଯେ ଯେଉଁ ଏଇ ଯୋଗସୂତ୍ର ଯେ ଆମର ସାଂସ୍କୃତିକ ପ୍ରୋଗ୍ରାମକୁ ନାଗାଲାଣ୍ଡର ସାଂସ୍କୃତିକ ପ୍ରୋଗ୍ରାମ ସହିତ ଯୋଡ଼ିବା, ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଇବା, ଆମର ଭାଷା ଓଡ଼ିଆକୁ ପ୍ରାୟୋରିଟି ଦେବା, ଆମର ଓଡ଼ିଶାର ଗୌରବକୁ ବଞ୍ଚାଇ ରଖିବା, ଯେ ସେଥିପାଇଁ ମୁଁ ଯେତିକି ବି ଆମର ମେମ୍ବରମାନେ ଯୋଡ଼ିଛନ୍ତି ଆମ ସାଙ୍ଗରେ, ସେମାନଙ୍କ ନାଁ ମଧ୍ୟ ଆମେ କହି ରଖୁଛୁ, ଯେ କି ଆମର ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଚୁନା ନାୟକ, ଏବଂ ସେକ୍ରେଟାରୀ ଅଛନ୍ତି ରବି ନାୟକ, ଏବଂ ଆମର ମେମ୍ବରମାନେ ଅଛନ୍ତି କୈଳାସ ନାୟକ, କାର୍ତ୍ତିକ ନାୟକ, ଅନିରୁଦ୍ଧ ପଣ୍ଡା, ଶୟନ ନାୟକ ଏବଂ ସଞ୍ଜୟ ନାୟକ। ଏମାନେ ମଧ୍ୟ ବହୁତ ଉଦ୍ୟମ କରିଛନ୍ତି, ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ଆମର ସମାଜକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ଉଦ୍ୟମ ଜାରି ରହିଛି। ତେଣୁ ନିଶ୍ଚୟ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼େଇକି ନେବୁ। ମୁଁ ସାରା ବିଶ୍ୱକୁ କହି ରଖିବି ଯେ ଯେଉଁଠି ବି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଭାଷା ସଂସ୍କୃତି ସାହିତ୍ୟକୁ ଆଗକୁ ବଢ଼ାଇବା ପାଇଁ ଏ ଉତ୍କଳ ଦିବସ ଯେ ଆମର ପ୍ରତିଷ୍ଠା ହୋଇଥିଲା 1936ରେ, ତେଣୁ ଏ ଆଜି 89 ଇୟର୍ସ ହେବା ପାଇଁ ଯାଉଛି। ତେଣୁ ସମସ୍ତେ ଏହାକୁ ପାଳନ କରନ୍ତୁ ଯେ ଏ ଉତ୍କଳ ଦିବସ ସମସ୍ତଙ୍କୁ ସ୍ମୃତିର ଦିବସ। ଏହି ଉତ୍କଳ ଦିବସ ସମସ୍ତଙ୍କ ମନରେ ଯେ ସ୍ନେହ, ସହାନୁଭୂତି ଏବଂ ଶ୍ରଦ୍ଧା ଆଣିବାର ଦିବସ, ଯେ ଆମର ଓଡ଼ିଆ ଭାଇମାନଙ୍କ ଭିତରେ ଭାଇଚାରା ଆଣିବାର ଯେଉଁ ସୁଯୋଗ ମିଳିଛି। ତେଣୁ ମୁଁ ଧନ୍ୟବାଦ ଜଣାଉଛି ଗଭର୍ଣ୍ଣର ନାଗାଲାଣ୍ଡ ଏବଂ ଆମର ଯେ ମୋହନ ଚରଣ ମାଝୀ ଓଡ଼ିଶା ଚିଫ୍ ମିନିଷ୍ଟରଙ୍କୁ, ଯେ ଏଭଳି ପ୍ରୋଗ୍ରାମକୁ ସବୁଦିନ ପାଇଁ କାର୍ଯ୍ୟକାରୀ କରନ୍ତୁ, ଏବଂ ଆମକୁ ଯେଉଁ ସହଯୋଗ କରିଛନ୍ତି ଯେ ଡାଇରେକ୍ଟର ଅଫ୍ ଡାଇରେକ୍ଟୋରେଟ୍ର ଯେଉଁ ଡାଇରେକ୍ଟର ଅଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆସୁଛନ୍ତି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ, ଯିଏକି ସ୍ମୃତିମୟୀ ସ୍ୱାଇଁଙ୍କ ନେତୃତ୍ୱରେ ସେ ଯେଉଁ ତାଙ୍କ ଟ୍ରୁପ୍ ନେଇକି ଆସୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓଡ଼ିଶୀ ଡ୍ୟାନ୍ସ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ଅଛି। ତେଣୁ ଆମର ଗୌରବ, ଆମର ସାଂସ୍କୃତିକ କଲଚରକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ ଏବଂ ମୋର ଭାଇମାନଙ୍କୁ କଲଚରାଲ ଗାମୁଛା ଲଗାଇ ମଧ୍ୟ ଆସିବା ପାଇଁ ନିବେଦନ କରିବି ଏବଂ ମାଆମାନଙ୍କୁ ମଧ୍ୟ କହିବି, ସେମାନେ ମଧ୍ୟ ଶାଢ଼ୀ ଲଗାଇ ନିଶ୍ଚୟ ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଏବଂ ଆମର ଏପ୍ରିଲ 1ରେ କାର୍ଯ୍ୟକ୍ରମ ମଧ୍ୟ 4ଟାରେ ଅଛି ଚୁମୁରେ, ନାଗାଲାଣ୍ଡରେ, ଏବଂ ଏହାପରେ ଇଏ କାର୍ଯ୍ୟକ୍ରମ ହେବା ଆଗରୁ ଆମେ 3ଟାରେ ଏଣ୍ଟ୍ରାନ୍ସ ହେବାକୁ ପଡ଼ିବ। ଏବଂ ମୁଁ ସମସ୍ତ ଭାଇମାନଙ୍କୁ ଏ ସହଯୋଗ କରୁଥିବା ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ସାରା ବିଶ୍ୱକୁ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆଜି ଆମର ଉତ୍କଳ ଦିବସ କାର୍ଯ୍ୟକ୍ରମକୁ ଯେ ଆଗକୁ ବଢ଼ାନ୍ତୁ ଏବଂ ଏ କାର୍ଯ୍ୟକ୍ରମ ସମସ୍ତେ ମନେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ଅମୃତଂ ଭବନ୍ତୁ। ଓಂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ଜୟ ଜଗନ୍ନାଥ। ମୁଁ ଟୁନା ନାୟକ କହୁଛି, ନାଗାଲାଣ୍ଡ ଓଡ଼ିଶା ସମାଜ ଫାଇନାନ୍ସ ସେକ୍ରେଟାରୀ। ଆମେ ବି ଏଇଠି ଉତ୍କଳ ଦିବସ ବନାଉଛୁ, ଆପଣ ବି ବନାନ୍ତୁ ସେଇଠି। ଜୟ ଜଗନ୍ନାଥ।